ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ। ମୋ ପରିବାର ଜୀବନବିନ୍ଦୁ ପକ୍ଷରୁ ଶେରଗଡ଼ ବ୍ଲକ ବ୍ରାହ୍ମଣଛାଇ ପଞ୍ଚାୟତ ହାଇସ୍କୁଲଠାରେ ମୋ ପରିବାର ଜୀବନବିନ୍ଦୁ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠକ ଶଙ୍କର ପୃଷ୍ଟି ଓ ଅଲ୍ ଓଡ଼ିଶା ଡିପ୍ଲୋମା ଛାତ୍ର ସଂଗଠନର ସଭାପତି ବିକ୍ରମ କୁମାର ଜେନାଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀ ଶରତ ଚନ୍ଦ୍ର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣା, ଶେରଗଡ଼ ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ହିନା ବେହେରା, ବରମୁଣ୍ଡୁଳି ସରପଞ୍ଚ କାଳୁଚରଣ ସାହୁ। ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବ୍ରହ୍ମପୁର ବଡ଼ ମେଡିକାଲ ସ୍ୱାସ୍ଥ୍ୟ ବିଭାଗର ଡାକ୍ତରୀ ଟିମ୍ ଉପସ୍ଥିତିରେ ଶେରଗଡ଼ ବ୍ଲକର ବିଜୁ ଛାତ୍ର ଜନତା ଦଳର ସହଯୋଗରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ତେବେ ଆଗକୁ ଏଭଳି ଆହୁରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆୟୋଜକ ପକ୍ଷରୁ କୁହାଯାଇଛି। ଏଭଳି ମହତ୍ କାର୍ଯ୍ୟ ନିମନ୍ତେ ସ୍ଥାନୀୟ ସରପଞ୍ଚ ସତ୍ୟନାରାୟଣ ପୃଷ୍ଟି, ଯୁବ ସଂଗଠନ ମଣ୍ଟୁ ଖଣ୍ଡୁଆଳ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଛାତ୍ରନେତା ବାଲ୍ମୀକି ବିଷୋୟୀ, ବିକାଶ ଜେନା ଉପସ୍ଥିତ ରହି ସହଯୋଗ କରିଥିଲେ। ଆଜି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଯେଭଳି ମଧ୍ୟ କାର୍ଯ୍ୟକ୍ରମ ଶେରଗଡ଼ ବ୍ଲକ ବ୍ରାହ୍ମଣସାହି ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏଠି ଅନୁଷ୍ଠିତ ହେଉଛି। ଏଠି ଯୁବ ଛାତ୍ର ପିଲାମାନେ ଆୟୋଜନ କରିଛନ୍ତି ଏବଂ ଉତ୍ସାହୀ ଯୁବକମାନେ ପାଖାପାଖି ପଞ୍ଚାୟତରୁ ବହୁ କର୍ମୀ ଏଠି ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ରକ୍ତଦାନ ଗୋଟେ ଜୀବନଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀ କନସେପ୍ଟ ମୋ ପରିବାର, 4.5 କୋଟି ଲୋକଙ୍କୁ ତ ମୋ ପରିବାର ଭାବେ ସେ ଦେଖି ନେଇଛନ୍ତି। ଆଜି ସେ ମୋ ପରିବାର କନସେପ୍ଟଟା ପିଲାମାନଙ୍କୁ ଉତ୍ସାହିତ କରିଛି ଆଜି ସେବା କରିବା ପାଇଁ। ଏବଂ କେବଳ ରକ୍ତଦାନ ନୁହଁ, ବୃକ୍ଷରୋପଣରୁ ଆରମ୍ଭ କରି, ମାନବ ସେବାଠୁ ଆରମ୍ଭ କରି, ଆମର ମାନେ ଯେଉଁମାନେ ଗରିବ ଲୋକଙ୍କୁ ସେବା କରିବାଠୁ ଆରମ୍ଭ କରି, ଶୁଖିଲା ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅଛି। ଆଜିର ଆୟୋଜନ ଆମେ ଜୀବନବିନ୍ଦୁ ତରଫରୁ ଆମେ କରୁଛୁ ଆୟୋଜନଟା, ବ୍ଲଡ଼ କ୍ୟାମ୍ପଟା। କାରଣ ଏଇ ଯେଉଁ କରୋନା ମହାମାରୀ ସମୟରେ ଯେଉଁ ଆମର ଗରିବ ଲୋକମାନେ ଯେଉଁ ବ୍ଲଡ଼ ପାଇପାରୁନାହାନ୍ତି, ଆମକୁ ସେଇଟା ଆମେ ଦେଖିଲୁ ଯେ ଆମେ ଦୁଃଖ ଲାଗିଲା। ସେଥିପାଇଁ ବୋଲି ଆମେ ଚାହିଁଲୁ ଯେ କେମିତି ଆମେ ତ ସାହାଯ୍ୟ ସେମିତି କରିପାରିବାନି, ଆମେ କିଛି ଆମର ଯେଉଁ ୟୁଥ୍, ଆମର ଯେଉଁ ଯୁବ ବିଜେଡ଼ି ସଂଗଠନ ଆମର ଯେଉଁ ଚାଲିଛି, ସେମାନଙ୍କ ସହଯୋଗରେ ଆମେ ଯେଉଁ କିଛି ବ୍ଲଡ଼ ମାନେ ଡୋନେସନ୍ କରିକି ଆମେ ଗରିବମାନଙ୍କୁ ସାହାଯ୍ୟ କରିବା ବୋଲି। ସେଥିପାଇଁ ଆମର ବ୍ରାହ୍ମଣଛାଇର ସରପଞ୍ଚ, ସମିତି ସଭ୍ୟ ଆଉ ଆମର ଯେଉଁ ଭାଇମାନେ, ଆମର ଯୁବ ବିଜେଡ଼ି ନୂତନ ଭାବରେ ଆମର ଯେଉଁ ସଭାପତି, ସବୁ ସମସ୍ତେ ମିଶିକି ଆମର ଗାଁର ଆମର ଗ୍ରାମବାସୀ ପିଲା, ଆମର ସବୁ ୟୁଥ୍ ପିଲା ମିଶିକି ଏବଂ କଲେଜ ପିଲା ସବୁ ମିଶିକି ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ ଆଜି ବ୍ରାହ୍ମଣଛାଇରେ ଆୟୋଜନ କରୁଛୁ। ଏବେ ବ୍ଲଡ଼ କଲେକ୍ସନ୍ ଆମର 70 ପ୍ଲସ୍ ହେଲାଣି। ଆମର ଆହୁରି ଟାର୍ଗେଟ୍ ଅଛି, ଆମର 200 ପ୍ଲସ୍ କରିବା ପାଇଁ ଆମର ଟାର୍ଗେଟ୍ ଅଛି। ଆଉ କେମିତି ବ୍ଲଡ଼ ଆମର ସମସ୍ତେ ପାଇବେ, ସେଥିପାଇଁ ବୋଲି ଆମେ ଆୟୋଜନଟା ଆଜି କରିଛୁ। ଏଇ ପ୍ୟାଣ୍ଡେମିକ୍ ଟାଇମ୍ରେ ରକ୍ତର ଘୋର ଅଭାବ। ସେ ଘୋର ଅଭାବକୁ ଦେଖି ଆମେ ବ୍ରହ୍ମପୁରରେ ବି କରିଥିଲୁ, ଆସ୍କାରେ ବି କରିଥିଲୁ, ଦିଗପହଣ୍ଡିରେ ବି କରିଥିଲୁ। କିନ୍ତୁ ଶେରଗଡ଼ ବ୍ଲକରେ ବ୍ଲଡ଼ କ୍ୟାମ୍ପ ହେଇଥିଲା ଆଗରୁ, କିନ୍ତୁ ଏତେ ମାତ୍ରାରେ ହେଇନଥିଲା। ଯେଉଁଟାକି ଦେଖିଲୁ ଆମ ଏରିଆ ଲୋକ ବହୁତ ହଇରାଣ ହେଉଛନ୍ତି ବ୍ଲଡ଼ ପାଇଁ ବୋଲି। ଲୋକ ହଇରାଣ ଲୋକ ଯେମିତି ନ ହୁଅନ୍ତି, ସେଇ ହିସାବରେ ଗୋଟେ ଉଦ୍ୟମ ନେଇ ମୋର ଯେଉଁ ଛାତ୍ର ଭାଇମାନେ ଅଛନ୍ତି, ଛାତ୍ର ଭାଇମାନଙ୍କ ସହଯୋଗରେ ଆମ ବ୍ଲକର ପ୍ଲସ୍ ଆଖପାଖର ଯେଉଁ ଛାତ୍ର ଭାଇମାନେ ଆମ ସହିତ ଯୋଡ଼ି ଅଛନ୍ତି, ସେମାନଙ୍କୁ ନେଇ ସେମାନଙ୍କ ସହଯୋଗରେ ଗୋଟେ ମେଗା ବ୍ଲଡ଼ କ୍ୟାମ୍ପର ଆୟୋଜନ କରିଛୁ, ଯେଉଁଥିରେ ଆମେ ଟାର୍ଗେଟ୍ ରଖିଛୁ କି 200 ପ୍ଲସ୍ ବ୍ଲଡ଼ ସଂଗ୍ରହ କରିବୁ। ଯେଉଁମାନେ ଦେଖିଲେ ଭାଇମାନେ ବହୁତ ଉତ୍ସାହ ଅଛନ୍ତି ଯେ ଭାଇ, ଆପଣ କରନ୍ତୁ, ଆମେ ବ୍ଲଡ଼ କ୍ୟାମ୍ପ ଆମେ ସାହାଯ୍ୟ ସହଯୋଗ କରିବୁ। ସେଇଥିପାଇଁ ଆମେ ଭାଇ, ସାନ ବଡ଼ ଭାଇମାନଙ୍କୁ ନେଇକି ଗୋଟେ ବ୍ଲଡ଼ କ୍ୟାମ୍ପର ମେଗା ଆୟୋଜନ ଆଜି କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ। ଆଗକୁ ଆହୁରି ଏହା ଲକ୍ଷ୍ୟ ଅଛି ଯେ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ, ବୃକ୍ଷରୋପଣ ଆଉ ଗୋଟେ ବ୍ଲଡ଼ କ୍ୟାମ୍ପ, ଶେରଗଡ଼ ବ୍ଲକ ଭିତରେ ଆଉ ଗୋଟେ ବ୍ଲଡ଼ କ୍ୟାମ୍ପ ଯଥାଶୀଘ୍ର ଆମେ ଆନାଉନ୍ସ କରିବୁ। ଶେରଗଡ଼ରୁ ଅଜିତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।